ଭଲ ଥିଲା ସେଦିନ ପିଲାବେଳ ସେଇ ଜୀବନ ବାପା ମା ଅପା ଭାଇ ସାଙ୍ଗ ସାଥୀ ସ୍ନେହ ବନ୍ଧନ ବୟସର ସିଡ଼ି ଚଢ଼ିଲି ଜନମ ମାଟିକୁ ଛାଡ଼ିଲି ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲି ଶୁଣି ଗଜ ଡଙ୍ଗା ଗାରୁ ମୋର ମୁଠାଏ ମାଟି ଗାରୁ ମୋର ମୁଠାଏ ମାଟି ସାଥିରେ ନେଇ ଫେରିଆ ଯା ଯାରେ ଭାସି ଭାସି ଯା ମୋ କାଗଜ ଡଙ୍ଗା ଭାସି ଯା।